ମାନଙ୍କର ପରିଚୟ ଆମେ ବର୍ତ୍ତମାନ ଦେଉ ନୁହଁ, ସେଇଟା ଇନଭେଷ୍ଟିଗେସନକୁ ଟିକେ ହ୍ୟାମ୍ପର କରିପାରେ। ଆଜ୍ ସୁନ୍ ଆଜ୍ ପସିବଲ ଆମେ ସେୟାର କରିବୁ। ପୁର ଏସ୍ପି ଇଏ ଯେଉଁ ନୂଆ ଆଇପିସି ପଢ଼ୁଛନ୍ତି, ନୂଆ ଜିତୁ ବଳବନ୍ତ ରାୟ ଆଇପିସି ସିଆର୍ପିସି ସେଥିରେ ଯେଉଁ କାମ କରୁଛନ୍ତି ସେଇ କାରଣରୁ ସେ ପାରୁନାହାନ୍ତି। ବିଧାୟକ ପ୍ରଣୟ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଯାଜପୁର ଏସ୍ପି ପି ଆର୍ ରାହୁଲ। ବିଜେପି ନେତା ତଥା ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ କରିଥିବା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଟିମ୍ ରାହୁଲ। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଇସାରାରେ ଏପରି କାମ କରି ଗିରଫ ତିନି ଜଣଙ୍କ ନାଁ ପ୍ରକାଶ କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଆଉ ଯାହାକୁ ନେଇ ପୁଣି ଥରେ ବିବାଦକୁ ଆସିଛନ୍ତି ଯାଜପୁର ଏସ୍ପି ପି ଆର୍ ରାହୁଲ। ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ ଘଟଣାରେ ବିବାଦକୁ ଆସିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ପ୍ରଣବ ବଳବନ୍ତ ରାୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ ସର୍ବେଶ୍ୱରଙ୍କ ପତ୍ନୀ। ଆଉ ଥାନାରେ ବି ଦାୟର ହୋଇଛି ଏତଲା। ହେଲେ ଯାଜପୁର ପୋଲିସ ଲାଗି ଯାଇଛି ବିଧାୟକଙ୍କ ସୁରକ୍ଷାରେ, ଆଉ ନିଜ ଆଡୁ ଏତଲା ଦେଇ ଷଡ଼ଯନ୍ତ୍ରକାରୀଙ୍କୁ ଖସାଇ ଦେବାକୁ ପୋଲିସ ପ୍ରୟାସ କରୁଛି ବୋଲି ଅଭିଯୋଗ ହୋଇଛି। କାହିଁକି ଗିରଫ ତିନି ଅଭିଯୁକ୍ତଙ୍କ ନାଁ ଗଣମାଧ୍ୟମ ଆଗରେ ପ୍ରକାଶ କଲେ ନାହିଁ ଏସ୍ପି ରାହୁଲ? ଗିରଫ ହୋଇଥିବା ବ୍ୟକ୍ତିଙ୍କର ରହିଛି କି ପଲିଟିକାଲ ଲିଙ୍କ? ସତ ଖୋଲିଯିବା ଭୟ ରହିଛି କି? ସର୍ବେଶ୍ୱରଙ୍କ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା ପୋଲିସ ଗ୍ରହଣ କଲା କି? ତିନି ଜଣ ଗିରଫ ହୋଇଥିବା ବେଳେ ଆଉ କେତେ ଜଣ ଅଛନ୍ତି ଏହା ପଛରେ? ପ୍ରମାଣିତ କଲେ 13 ଦିନ 14 ଦିନ ପରେ ଯେ ସାଧାରଣ ମୂଲିଆ ଶ୍ରେଣୀର ଲୋକଙ୍କୁ ଧରି ଆଣି ତାଙ୍କୁ ଆଜି ହତ୍ୟାକାରୀ ସଜେଇ ଦେଇଛନ୍ତି। ଆଉ ପ୍ରକୃତ ଦୋଷୀ ଯେଉଁମାନେ ପ୍ରଚ୍ଛଦ ପଟର ନାୟକ, ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ତା ଦେହରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଧରିବା ପାଇଁ ଯାଜପୁର ଏସ୍ପିଙ୍କର ସାହସ ଜୁଟେଇ ପାରୁନାହାନ୍ତି। ଡଙ୍କାରୀ ବିଛା ଖଣ୍ଟି ଆରୁହା ଅଞ୍ଚଳରୁ କଳା ପଥର ଲୁଟ, ବାଲିଘାଟ ନିଲାମୀ, ରାମକୋର ବେଆଇନ ଜମି ଜବରଦଖଲ, ଭିଏଲ୍ଡବ୍ଲ୍ୟୁ ସ୍ମିତରାଣୀ ହତ୍ୟା ମାମଲା, ଆବାସ ଯୋଜନାରେ ମହାକେଳେଙ୍କାରୀ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ପରି ପ୍ରସଙ୍ଗକୁ ଲୋକଲୋଚନକୁ ଆଣି ଚର୍ଚ୍ଚାକୁ ଆସିଥିଲେ ସର୍ବେଶ୍ୱର। ସର୍ବେଶ୍ୱରଙ୍କ ଏପରି କାମ ସରକାର, ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କୁ ପକାଇଥିଲା ଅଡୁଆରେ। ଆଉ ଏପରି ନେତାଙ୍କୁ ଜୀବନରୁ ମାରିବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ଆଉ ଏହି ଷଡ଼ଯନ୍ତ୍ର ପଛର ଖଳନାୟକ ଜଣା ନା ଅଜଣା, ଏହାକୁ ନେଇ ଏବେ ପୋଲିସର କାର୍ଯ୍ୟ ଉପରେ ଉଠିଛି ପ୍ରଶ୍ନ। ଯେତେବେଳେ ଆଜି ଏସ୍ପି ଲୁଚେଇକି ରଖୁଛନ୍ତି, କାଲି ଯେଉଁମାନଙ୍କୁ ଗିରଫ କରିଛନ୍ତି ସେମାନଙ୍କର ତଥ୍ୟ ନିଶ୍ଚିତ ଭାବରେ କୋର୍ଟରୁ ବାହାରି ପଡ଼ିବ, କିନ୍ତୁ ଏସ୍ପି ଏ କଥାକୁ ଲୁଚେଇ ରଖିବାର କ'ଣ ତାଙ୍କର ଭିତିରି ଉଦ୍ଦେଶ୍ୟ ଜଣାପଡ଼ୁନାହିଁ, କି ସେମାନଙ୍କୁ ଆଣିଛନ୍ତି ଫେର ତାଙ୍କୁ ଛାଡ଼ିଦେବେ, ଫେରି କେଉଁ ନୂଆ ଲୋକଙ୍କୁ ପୁରେଇ ଦେବେ, ମାନେ ସରକାରୀ ଦଳ ଏବଂ ସରକାରୀ କଳର ପ୍ରଭାବରେ ଚାପରେ ଯଦି ଏଭଳି କରିଥାଇ ପାରନ୍ତି ଏଥିରେ ସନ୍ଦେହ ନଥାଏ। ଯେ ବିଜେଡ଼ି ଦଳ ଏମ୍ଏଲ୍ଏ ନେତା ମନ୍ତ୍ରୀଙ୍କ ଚାପରେ ଏସ୍ପି ଏଇସବୁ କାର୍ଯ୍ୟ କରୁଛନ୍ତି, ଆମେ ଚାହୁଁଛୁ ଏଇଟା ସେ ଲୋକଙ୍କ ନାଁ ଓପନ୍ କରାଯାଉ ଏବଂ ତାଙ୍କୁ ଯିଏ ପ୍ରକୃତରେ ଦଣ୍ଡୀ ମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଯାଜପୁର ଧର୍ମଶାଳାର ବିବାଦୀୟ ମାମୁ ଭଣଜା ଘାଇ ଘାଇରେ ଡିନାମାଇଟ୍ ଲଗାଇ ବିସ୍ଫୋରଣ କରାଯାଇଥିବାର ଆସିଥିଲା ଅଭିଯୋଗ। ବିବାଦକୁ ଆସିଥିଲେ ଖୋଦ ବିଧାୟକ ପ୍ରଣବ ବଳବନ୍ତ ରାୟ, ଆଉ ସେ ସମୟରେ ମଧ୍ୟ କିଛି ଲୋକଙ୍କୁ ଗିରଫ କରାଯାଇଥିବା ନେଇ କହିଥିଲା ପ୍ରଶାସନ। ହେଲେ କିଏ ଗିରଫ ହେଲା ତାର ଠିକଣା ଏବେ ବି ସମସ୍ତଙ୍କୁ ଅଜଣା। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।